ଗରିବ ଲୋକଟିଏ ହିଁ ଚିହ୍ନିପାରେ ଆଉ ଜଣେ ଗରିବ ଲୋକର ଭୋକିଲା ପେଟକୁ। ଦୁଃଖୀ, ରଙ୍କି ଓ ଅସହାୟ ମଣିଷଙ୍କ ମେଳରେ ଠିଆ ହୋଇଥିବା ଏ ସାଧାରଣ ଗରିବ ମଣିଷ କାସିମ ଚାଚାଙ୍କ ଖୁସି କେବଳ ଏତିକି ଯେ କିଛି ଭୋକିଲା ମଣିଷଙ୍କୁ ସେ ନିଜର ସମ୍ବଳ ଭିତରେ ପେଟପୁରା ଦାନା ଗଣ୍ଡିଏ ଖାଇବାକୁ ଦେଉଛନ୍ତି। ଏମିତି ମହାନ ଆତ୍ମା ଥିବା ମଣିଷ ସତରେ ଆଜିର ଦୁନିଆରେ କାହାନ୍ତି? ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରର ଶେଖ୍ ମହମ୍ମଦ କାସିମ। ଶ୍ରଦ୍ଧାରେ ୟାଙ୍କୁ ସମସ୍ତେ ଡାକନ୍ତି କାସିମ ଚାଚା। କଲ୍ୟାଣସିଂହପୁର ସହରର ପୁରୁଣା ବସଷ୍ଟାଣ୍ଡ ପାଖରେ ଚାଚାଙ୍କର ଛୋଟିଆ କୁକୁଡ଼ା ଦୋକାନଟିଏ। ଚିକେନ ବିକି ପରିବାର ପୋଷନ୍ତି। ହେଲେ ଏହା ଚାଚାଙ୍କର ଅସଲ ପରିଚୟ ନୁହେଁ। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଦୁଇ ଧାଡ଼ି ଟେବୁଲ ଓ ଚେୟାରରେ ଧାଡ଼ି ଧାଡ଼ି ହୋଇ ବସିଛନ୍ତି କିଛି ଅସହାୟ ବୃଦ୍ଧ ବୃଦ୍ଧା। ଖଲି ପଡ଼ିଛି, ଖାଇବା ବଢ଼ା ଚାଲିଛି। ନିଜେ ଚାଚା ଏମାନଙ୍କ ପାଇଁ ସବୁ ବ୍ୟବସ୍ଥା କରିଦେଉଛନ୍ତି। ହେଲେ ଏମାନେ ତାଙ୍କର କେହି ନିଜର ନୁହନ୍ତି। ଏମାନେ ସବୁ ତାଙ୍କ ପରି ଗରିବ ଓ ଅସହାୟ ମଣିଷ, ଯାହା ପାଇଁ ଦିନକୁ ଦି ଓଳି ଖାଇବା ମିଳିବା ସହଜ ହୋଇନଥାଏ। ମୁଇଁ ଏବେ ହେଉଛି ମୋତେ 35 ବର୍ଷ। ଦୁନିଆ ସାରା ବୁଲି ଆଜ୍ଞା। ବୁଲିକିରି କେତେ ବାଦ ପଡ଼ିକି ମୋ ପିଲା ଜଲା ବି ଗଛ ତଲେ ଶୋଇଲି, ରେଷ୍ଟ ରୁମ୍ରେ ଶୋଇଲି। ଖାଇବା ନଥିଲା। ଗାଁ ଗାଁ ବୁଲିକିରି ବଞ୍ଚିଲି ମୋ ସେମିତି। ଆଜି ଭଗବାନ ଦୟାରେ ଗାଁ ଆଣିଲି, ଟିକେ ଭଲ ଅଛି। ଗୋଟେ ବାଟ ମିଳିଲା, ଦୋକାନ, ଚିକେନ ଦୋକାନ ଗୋଟେ ଖୋଲିଲି। ତାର ହିସାବରେ ମୁଁ ବଞ୍ଚିକିରି ଆଇଲି। ଭଗବାନ ଦୟାରେ ଟିକେ ଭଲ ଅଛି। ଅଛି ବର୍ଗ ଆମ ଖାଇବାଟା ଅଲଗା ଥିବାଟା ଚାଲ ବୁଢ଼ା ବୁଢ଼ୀ ପାଇଁ ଦେବା। ଦୁନିଆ ସାରା ବୁଲିକିରି ମୁଁ ଦେଖି ସାରିଲିନି କେତେ ଲୋକ କୋଉଠି ଖାଇବା, ବାବୁ, ପୁଅ, ଝିଅ ସବୁ ଥାଇକିରି ବି ତାଙ୍କୁ ବିକାର କଲେ ରୋଡ଼ ଉପରେ ବସଉଛନ୍ତି। ତାଙ୍କୁ ଦେଖି ତାଙ୍କୁ ମୋତେ ଚିନ୍ତା ଦଉଥିଲା। ତାପରେ ଭାବିଲି ବୁଢ଼ା ବୁଢ଼ୀ 60 ବର୍ଷ ଲୋକ, ଅସହାୟ ଲୋକ, ତାଙ୍କ ଲୋକ ଖାଇବା ଦେବାର ଅଛି ବୋଲି ମୋ ତ ମନ ଭାବିଲା। ସେ ହିସାବରେ ଆରମ୍ଭ କଲି। ଚାଚା ଏହିପରି ମଣିଷଙ୍କ ପେଟକୁ ଚିହ୍ନନ୍ତି। ସେଥିପାଇଁ ଭାତ, ତରକାରୀ, ଡାଲି ତିଆରି କରି ପରସି ଦିଅନ୍ତି ଏମାନଙ୍କ ପତ୍ରରେ, ତାହା ପୁଣି ମାଗଣାରେ। ଆଉ ଏହି ଅଭାବୀ ଲୋକମାନେ ଅତି ଆନନ୍ଦରେ ମନ ଭରି ପେଟ ପୂରା ଖାଆନ୍ତି ଚାଚାଙ୍କର ଏହି ଫ୍ରି ହୋଟେଲରେ। ଭାତ ଡାଲି ସହିତ ଚାଚା ଏମାନଙ୍କୁ ମିଠା ଆଉ ଚିକେନ ତରକାରୀ ମଧ୍ୟ ଦିଅନ୍ତି, କାରଣ ସେ ଜାଣନ୍ତି ଗରିବ ଲୋକଟିଏ ବୋଲି କ'ଣ ଆଇଁଷ ଟିକିଏ ସେ ଖାଇବନି? ହେଲା ପ୍ରାୟ ଆମର ଖାନ୍ ସାର୍ ଆଗରୁ ନେଉଥିଲେ, ବର୍ଷକୁ ବର୍ଷ ପାଖାପାଖି ଦେଇଥିଲେ। ଭିତରେ ବଣିଆବାଜି ହେଇଗଲା, ତେଣୁକରି ସେମାନେ ବନ୍ଦ କରିଦେଇଥିଲେ। ଖାଇବା ପାଇଁ ସୁବିଧା ବହୁତ କରିଛନ୍ତି। ସାଦା ଭାତ, ସାଦା ଡାଲି ଫାଲି ଦେଉଛନ୍ତି 3 ସପ୍ତାହ, ଆଉ ଗୋଟେ ସପ୍ତାହରେ ମାଂସ ଦେଉଛନ୍ତି। ପଇସା କେତେ ନେଉଛନ୍ତି? ନାଇଁ, ପଇସା ପତ୍ର କିଛି ନେଉନାହାନ୍ତି। କେତେ ଜଣ ତୋର ଖାଇବା ପାଇଁ ଆସୁଛନ୍ତି? ଆଜ୍ଞା, ଆଗରୁ ପ୍ରାୟ 50 ଲୋକ ହେଇଥିଲେ ତା ଆଜ୍ଞା, ଭାତ ଶାଗ ଦେଉଛି ଆଜ୍ଞା। ମା ନାହିଁ, ବାପା ନାହିଁ, କେ ନାହିଁ ଆଜ୍ଞା। ଜର ଉତରି ଗଲା ଛୋଟ ବେଲି ମା ମଲା ତ ଜାଣବି ନାହିଁ ଆଜ୍ଞା। ହେଲେ କେବେ କେବେ ଖାଇବାକୁ ଆସୁଛି? ଏ ଗୁରୁବାର କୁ ଗୁରୁବାର ଆଉଛି ଆଜ୍ଞା। ଆଜ୍ଞା ଡାକୁଛି। କ'ଣ ପାଇଁ ବନ୍ଦ ହେଇଥିଲା? ହଇ, କରୋନାକୁ ବନ୍ଦ ହେଇଥିଲା ଆଜ୍ଞା। ଆଉ ଆରମ୍ଭ ହେଲା? ହଇ, ଆରେ ଆରମ୍ଭ ହେଲା। ପେଟ ପୁରା ଖାଉଛୁ? ହଇ, ପେଟ ପୁରି ଗଲା ଆଜ୍ଞା। କେମିତି ଲାଗୁଛି? ଭଲ ଲାଗୁଛି ଆଜ୍ଞା। ଖୁସି ଲାଗୁଛି କି ନାହିଁ? ହଇ, ଖୁସି ଲାଗୁଛି ଆଜ୍ଞା। କାସିମ ଚାଚାଙ୍କର ଏ ମାଗଣା ଭୋଜନାଳୟ ଖୋଲେ ସବୁ ଗୁରୁବାର। 2019 ମସିହା ସେପ୍ଟେମ୍ବର ମାସରୁ ତାଙ୍କର ଏହି ସେବା ଚାଲିଛି। ମଝିରେ କରୋନା ପାଇଁ ଏହା ବନ୍ଦ ଥିଲା। ତେବେ କାସିମ ଚାଚାଙ୍କର ଏହି ମହାନ କାମ ପଛରେ ଅଛି ତାଙ୍କ ଜୀବନର କିଛି ଦୁଃଖଦ ସ୍ମୃତି। 22 ବର୍ଷ ତଳେ ସେ ନିଜେ ମଧ୍ୟ ଦିନକୁ ଦୁଇ ବେଳା ଖାଇବାକୁ ପାଉନଥିଲେ। ସ୍ତ୍ରୀ, ପୁଅ ଓ ଝିଅକୁ ଧରି ଆନ୍ଧ୍ରପ୍ରଦେଶରୁ ଚାଲି ଆସିଥିଲେ କଲ୍ୟାଣ ସିଂହପୁର। ପୁରୁଣା ବସଷ୍ଟାଣ୍ଡ ନିକଟରେ ଖୋଲିଥିଲେ ଏହି ଛୋଟିଆ ଚିକେନ ଦୋକାନ। ଏହାପରେ ଧୀରେ ଧୀରେ ତାଙ୍କ ସ୍ଥିତି ବଦଳିଥିଲା, କିନ୍ତୁ ନିଜର ସେ ଅସହାୟତାକୁ ସେ ଭୁଲି ନଥିଲେ। ଏଥିପାଇଁ ତାଙ୍କ ପରି ଭୋକିଲା ଲୋକଙ୍କ ପାଇଁ ସେ ଆରମ୍ଭ କରିଥିଲେ ଏହି ଫ୍ରି କିଚେନ୍। ପୁରା ପରିବାର ନିଷ୍ପତ୍ତି ନେଇଥିଲେ, ତାଙ୍କ ରୋଜଗାରର ଗୋଟିଏ ଦିନର ଟଙ୍କା ସେ ଏଇ ଦୁଃଖୀ ରଙ୍କିମାନଙ୍କ ସେବାରେ ଖର୍ଚ୍ଚ କରିବେ। ଏବେ ଯେଉଁ କହୁଛନ୍ତି, ମୁଁ ଖାଇବାକୁ ମିଳିଲା, ମୋ ଘର ଦୁଆର ବାନ୍ଧିଲି, ଦୋକାନ ଗୋଟେ କରିଛି, ଆଇରେ ଗୋଟେ ଘଣ୍ଟା ମୁଁ ଗରିବ ଲୋକକୁ ଦୁଆଇବି। ତା ଉପରେ ତମେ କିଏ ମୋତେ କହିବା କହିବାକୁ ମୋତେ କିଏ ନାହିଁ। ମୁଁ ଦେବି ବୋଲି ତାଙ୍କୁ କହିଲେ। ହଁ, ଇଚ୍ଛା ଠିକ୍ ଅଛି, ହେଲେ କ'ଣ କରିବା ଏବେ? ଏ ବ୍ୟବହାର ପଚାରିଲି। ତାଙ୍କେ କହିଲେ କି ସବୁ ଗୁରୁବାର ଦିନ ଗରିବ ଲୋକଙ୍କୁ ଖାଇବାକୁ ଦେବି। ସବୁ ଆମର ମା ବାପା, ମୁଁ, ମୋ ୱାଇଫ୍ ସବୁ ବସିକିରି ଗୋଟେ ନିଷ୍ପତ୍ତି ନିଆହେଇଛି। ମୋ ବାପାଙ୍କ ନିଷ୍ପତ୍ତି ହିଁ ଚାଲିଛି ସାର୍। ଦର୍ଶକ ବନ୍ଧୁ, ଭୋକରେ ରହିଥିବା ମଣିଷଟିଏ ହିଁ ବୁଝିପାରିବ ଆଉ ଜଣେ ଭୋକିଲା ମଣିଷର ଦୁଃଖ। ଆଜି ଯେତେବେଳେ ସମସ୍ତେ ଟଙ୍କା ରୋଜଗାର ଲୋଭରେ ମାତିଛନ୍ତି, କାସିମ ଚାଚା କିନ୍ତୁ ନିଜ ପରି ଗରିବ ଲୋକଙ୍କ ଅସହାୟତାକୁ ଭୁଲି ନାହାନ୍ତି। ସେ ଏଥିପାଇଁ କିଛି ପୁରସ୍କାର ପାଇନାହାନ୍ତି କିମ୍ବା ତାଙ୍କର ଏ କାମ ପାଇଁ ତାଙ୍କୁ କେହି ସମାଜସେବୀ କହୁନାହିଁ। ହେଲେ ସେ ନିଜ ଅଜାଣତରେ ଏ ଯେଉଁ କାମ କରିଚାଲିଛନ୍ତି, ତାହା ନୋବେଲ ପୁରସ୍କାର ଠାରୁ ମଧ୍ୟ ବହୁତ ବଡ଼। ଆସନ୍ତୁ ତାଙ୍କର ଏ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରି ଦୁନିଆର ଲୋଭୀ ମଣିଷମାନଙ୍କୁ ଜଣାଇଦେବା, ଗରିବ ଲୋକର ବି ବଡ଼ ହୃଦୟ ଅଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରୁ ମାଉଡ଼ି ବାରିକଙ୍କ ରିପୋର୍ଟ, ଓଟିଭି।